ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆଜି ସମସ୍ତେ ଆସିଛନ୍ତି ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଆସିଛି। ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ହେଉଛି। ଭେରି ହ୍ୟାପି ନ୍ୟୁ ଇୟର ଆଣ୍ଡ ଦର୍ଶକମାନଙ୍କୁ ସମସ୍ତଙ୍କୁ। ଆଜିର ଇଭେଣ୍ଟ ଆପଣ ଜାଣିଛନ୍ତି ଯେ 2023 ଆମେ କ୍ୟାଲେଣ୍ଡର ଲଞ୍ଚ କରୁଛୁ। ସୋ ଜଷ୍ଟ ୱେଟ୍ କି ଯେତେବେଳେ ଆପଣ ସମସ୍ତେ 12 ମନ୍ଥର କ୍ୟାଲେଣ୍ଡର ଆସିବ ସେଇ ଲୁକ୍ସକୁ ଆଣ୍ଡ ଆଟାୟର୍ସକୁ ଆଣ୍ଡ ଗେଟ୍ଅପ୍କୁ। ମୁଁ ପ୍ରୀତମ ନାୟକଙ୍କର ଡ୍ରେସ୍ ଆଉଟଫିଟ୍ ପିନ୍ଧିଥିଲି। ଲାଷ୍ଟ 2 ଇୟର୍ସ ବି ମୁଁ ତାଙ୍କର କରିଛି ଆଣ୍ଡ ଯେତେବେଳେ ମଣ୍ଟି ପ୍ରୀତମ ଆଣ୍ଡ ଆଣ୍ଡି ଆଣ୍ଡି ମେକଅପ୍ରେ ଗଲେ ଆଉ ସେ ଟୋଟାଲ ମେକଓଭର କଷ୍ଟ୍ୟୁମ୍କୁ ନେଇକି ବହୁତ ଆଗରୁ କଥା ଚାଲିଥାଏ ଯେ ଆମେ 2 ବର୍ଷ କରିଛୁ ତ ଏ ବର୍ଷ କ'ଣ ନୂଆ କରିବୁ। ସୋ ଏ ବର୍ଷ ଆମେ ଟିକିଏ ଇଣ୍ଡୋ ୱେଷ୍ଟର୍ଣ୍ଣରେ ଯାଇଛୁ। ଲାଷ୍ଟ 2 ଇୟର୍ସ ହେଲା ଆମେ ଗାଉନ୍ରେ କରିଥିଲୁ। ସୋ ବହୁତ ସୁନ୍ଦର କଲର୍ ଅଛି, ଭେରି ବେସିକ୍ କଲର୍, ଭେରି ସୁଦିଙ୍ଗ ଅଛି ବିକଜ୍ ମୁଁ ସବୁବେଳେ କ୍ୟାରି କରେ ଏକ୍ସପ୍ରେସନ୍କୁ ନେଇକି। ସୋ ଭାବୁଛି ଯେ ସେ ଆଟାୟର୍ସକୁ ମୋ ଏକ୍ସପ୍ରେସନ୍ କମ୍ପ୍ଲିମେଣ୍ଟ କରିଥିବ। ଆପଣମାନେ ଦେଖିସାରିଲା ପରେ ସେଟା କହିବେ ଆଉ ବହୁତ ଭଲ ହେଇଛି, ଭଲ ଏକ୍ସପିରିଏନ୍ସ। ପୁରା ଟିମ୍ ବହୁତ ଏନର୍ଜେଟିକ୍ ଥାଆନ୍ତି ଆଉ ବହୁତ ହାର୍ଡୱାର୍କ କରନ୍ତି, ସେଟା ହେଉଛି ବହୁତ ବଡ଼ କଥା। ଆଣ୍ଡ ଥ୍ୟାଙ୍କ ୟୁ ଅଲ୍ କି ଆପଣମାନେ ଆଜି ଆସିଛନ୍ତି। ଜଷ୍ଟ ୱେଟ୍ ଫର୍ ଦ କ୍ୟାଲେଣ୍ଡର ରିଭିଲ୍ ଆଣ୍ଡ ଆପଣମାନେ ନେଇକି ଆପଣଙ୍କ ଟେବୁଲ୍ ଟପ୍ରେ ଆପଣ କ୍ୟାଲେଣ୍ଡର ରଖନ୍ତୁ ଆଣ୍ଡ ଏମିତି ଆପଣମାନଙ୍କର ଭଲ ପାଇବା ରହି ଆସିଥାଉ ଯେ ଯେମିତି ଆପଣ ଦେଇ ଚାଲିଛନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍, ଆଇ ଆମ୍ ରିଏଲି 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 ଥ୍ୟାଙ୍କ ୟୁ। ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ହେଉଛି, ଏବେ ଆମର ପ୍ରୋଗ୍ରାମ ସେୟା ଚାଲିଛି, କେତେ ଖୁସି ଏକ୍ସାଇଟେଡ୍ ପ୍ରୋଗ୍ରାମ ଇଭେଣ୍ଟ ଲଞ୍ଚିଂର ଅଛି। ହକି ଇଜ୍ ଏ ପାର୍ଟ ଡେଫିନେଟଲି, ହକିକୁ ନେଇକି ସମସ୍ତେ ସବୁବେଳେ ଗର୍ବିତ ଆଣ୍ଡ ଯେତେବେଳେ ହକି ଟିମ୍ ଚାଲିଥାଏ ଆଉ ସ୍ପେଶିଆଲି ଇଣ୍ଡିଆ ଯେତେବେଳେ ଖେଳେ ସେତେବେଳେ ତ ସମସ୍ତଙ୍କ ମନରେ ବହୁତ ଜୋସ୍ ଥାଏ। ସୋ ଆଇ ଆମ୍ ଅଲସୋ ଏକ୍ସାଇଟେଡ୍ କି ଏ ବର୍ଷ ଖେଳ ବହୁତ ଭଲ ହେବ ଆଣ୍ଡ ସମସ୍ତେ ଏନ୍ଜୟ କରିବେ, ଯେହେତୁ ଆମ ଜାଗାରେ ହେଉଛି ସମସ୍ତେ ଏନ୍ଜୟ କରିବେ। ଆପଣ ଯଦି ହକି ଖେଳିବା ପାଇଁ ସୁଯୋଗ ମିଳେ, ଆପଣ କେବେ ଖେଳିଛନ୍ତି ନା ଖେଳିବା ପାଇଁ ଇଚ୍ଛା ଅଛି? ଇଚ୍ଛା କ୍ରିକେଟ୍ ଖେଳିଛି, ହକି ଖେଳିନି, ତ ସୁଯୋଗ ମିଳିଲେ ଖେଳିବା। ଯେହେତୁ ମୁଁ ଗୋଟେ ଜଣେ କଳାକାର ତ ମୋତେ ଯେଉଁ ଟାଇପ୍ର ଚରିତ୍ର ମିଳିବ ମୁଁ ଚେଷ୍ଟା କରିବି କରିବ। ଯଦି ସେମିତି କେବେ ଫ୍ୟୁଚର୍ରେ ଆସେ ତ ପ୍ରାକ୍ଟିସ୍ କରିବି ଆଉ ଖେଳିବି। ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ।